ନ୍ୟୁଜ୍ ନାଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଉତ୍ତରପ୍ରଦେଶ ବରିଷ୍ଠ ବିଜେପି ନେତା ମନୋଜ ସିହ୍ନା ଆଜି ଜମ୍ମୁ କଶ୍ମୀରରେ ନୂତନ ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ଗତ ରାଜ୍ୟ ବିଭାଜିତ ହୋଇ କେନ୍ଦ୍ରଶାସିତ ଅଞ୍ଚଳ ପରିଣତ ହେବା ପରେ ବିଜେପି ନେତା ମନୋଜ ସିହ୍ନା ଜମ୍ମୁ କାଶ୍ମୀରର ଦ୍ୱିତୀୟ ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। କିଛି ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ପାଇଁ କେରଳରେ ଇଡୁକି ଜିଲ୍ଲାରେ ଭୂସ୍ଖଳନ ହୋଇଛି। ଏହି ଭୂସ୍ଖଳନରେ ପୂର୍ବରୁ 5 ଜଣ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସଂଖ୍ୟା ବଢ଼ି 12ରେ ପହଞ୍ଚିଛି। ଭୁଟାନ ପରେ ସମ୍ପ୍ରତି ସାମ୍ରାଜ୍ୟ ବିସ୍ତାରବାଦୀ ଚୀନ ଦୃଷ୍ଟି ପଡ଼ିଛି ଛୋଟ ତଥା ଗରିବ କେନ୍ଦ୍ରୀୟ ଏସିଆ ରାଷ୍ଟ୍ର ତାଜିକିସ୍ତାନ ଉପରେ। ଗତ କେତେ ସପ୍ତାହ ହେବ ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମରେ ଥରକୁ ଥର କହିଆସୁଛି ଯେ ପାମିର ପର୍ବତ ଚୀନ ଛାଡ଼ି ଦିଆଯିବା ଉଚିତ। ଅଯୋଧ୍ୟାରେ ମସଜିଦ ନିର୍ମାଣ ନିମନ୍ତେ ଏଭଳି ଏକ ଉତ୍ସବ ଆୟୋଜନ ହେଲେ ଯୋଗ ଦେବେ କି ବୋଲି ବୁଧବାର ଦିନ ରାମ ମନ୍ଦିର ଲାଗି ଭୂମି ପୂଜନ ଶେଷ ହେବାର କିଛି ସମୟ ପରେ ପଚରାଯିବାରୁ ଉତ୍ତର ପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଲେ, ଦକ୍ଷିଣ କାଶ୍ମୀର ସୋପିଆଁରୁ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଦ୍ୱାରା ଅପହୃତ ହୋଇଥିବା ଟେରିଟୋରିଆଲ ଆର୍ମି ଯବାନ ଶାକିର ମଞ୍ଜୁରଙ୍କ ପୋଷାକ ଶୁକ୍ରବାର ସକାଳେ ମିଳିଛି। ତାଙ୍କ ଘରଠାରୁ ପ୍ରାୟ 3 କିଲୋମିଟର ଦୂର ତିନୋଟି ପୃଥକ ସ୍ଥାନରେ ତାଙ୍କ ପୋଷାକ ମିଳିଥିବା ସ୍ଥାନୀୟ ଅଧିବାସୀମାନେ କହିଛନ୍ତି। ବିଶ୍ୱ ଏବେ କରୋନା ସଂକ୍ରମଣରେ ଲଢ଼ୁଥିବା ବେଳେ ପୁଣି ଏକ ସଂକ୍ରମଣ ବ୍ୟାପୁଥିବା ଚିନ୍ତା ବଢ଼ିଛି। ଏହି ସଂକ୍ରମଣ ବାୟୁ କିମ୍ବା ଅନ୍ୟ କୌଣସି ଉପାୟରେ ନୁହେଁ, ବରଂ ପିଆଜରୁ ବ୍ୟାପୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏହି ଭୂତାଣୁ ସଂକ୍ରମଣକୁ କେମିତି ରୋକାଯାଇପାରିବ, ସେ ନେଇ ଆମେରିକା ସରକାର ବୈଠକ ପରେ ବୈଠକ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ନାଲି ପିଆଜରୁ ଏହି ମାରାତ୍ମକ ସଂକ୍ରମଣ ବ୍ୟାପୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ରିୟା ଚକ୍ରବର୍ତ୍ତୀ ତାଙ୍କ ସୌଭିକ ଚକ୍ରବର୍ତ୍ତୀଙ୍କ ସହ ବୟାନ ରେକର୍ଡ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କାର୍ଯ୍ୟାଳୟରେ ଆଜି ସକାଳେ ପହଞ୍ଚିଥିଲେ। ତେବେ ତଦନ୍ତରେ ରିୟା ସହଯୋଗ କରୁନଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ସେ ଇଡିର ପ୍ରଶ୍ନର ସଠିକ୍ ଉତ୍ତର ଦେବେ ନ ଦେଇଥିବାରୁ କୁହାଯାଉଛି। ବିଭିନ୍ନ ଘଟଣାରେ ତାଙ୍କର ସବିଶେଷ ତଥ୍ୟ ମନେ ନଥିବା କଥା ରିୟା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କହିଛନ୍ତି। 2008ରେ କଂଗ୍ରେସ ଏବଂ ଚୀନର କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ବୁଝାମଣାପତ୍ର ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସମ୍ବନ୍ଧରେ ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ଦାବି କରୁଥିବା ଏକ ପିଟିସନ୍ ଦେଖି ସୁପ୍ରିମକୋର୍ଟ ଆଚମ୍ବିତ ହୋଇଯାଇଛନ୍ତି। କରୋନା ମହାମାରୀ ମଧ୍ୟରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଦେଇଥିଲେ ବିଭିନ୍ନ କମ୍ପାନୀ। ଏବେ ଲକଡାଉନ୍ ଖୋଲିବା ସହ ଅଫିସକୁ କର୍ମଚାରୀମାନେ କାମ କରିବାକୁ ଆସୁଥିବା ବେଳେ ଏ ମଧ୍ୟରେ ଫେସବୁକ୍ ଏକ ବଡ଼ ନିଷ୍ପତ୍ତି ନେଇଛି।